ବିରଞ୍ଚ ସାହୁ ଗିରଫ ପରେ ଖୋଲୁଛି ଓଏସ୍ଏସ୍ ବିଭାଗର ଗୋଟିଏ ପରେ ଗୋଟିଏ କୁମର କମାର୍କ ରଖିଥିବା ପିଲା ହେଉଛନ୍ତି ସିଲେକ୍ଟ ଓ ଅଧିକ ମାର୍କ ରଖିଥିବା ପିଲା ହେଉଛନ୍ତି ରିଜେକ୍ଟ। ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ଏଭଳି ସତ। ସେପଟେ ନିଯୁକ୍ତିରେ ବଡ଼ ଜାଲିଆତି ଅଫିଚୌକରେ ସୁବର୍ଣ୍ଣପୁରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତକାଲି କୁହାଯାଇଥିଲା ଯେ ବିକ୍ଷୋଭ କରାଯିବ। କଂଗ୍ରେସ ପକ୍ଷରୁ ଏବଂ ବିଜେପି ପକ୍ଷରୁ ସମସ୍ତେ ସମାଲୋଚନା କରିଥିଲେ, ଯେହେତୁ ଦୁର୍ନୀତିର ଗଦ୍ଦାଘର ଥିଲା। ଏବେ ସୁବର୍ଣ୍ଣପୁରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସ୍ୱଚ୍ଛତା ଅଛେ, ଥାନାକେ ଗଲେ ବୋର୍ଡ ପାଇବେ 5T ବୋର୍ଡ ଦେଖିଛନ୍ତି ଆଜ୍ଞା, ବୋଲେ ବ୍ଲକ ବିଷୟ ଗଲେ 5T ବୋର୍ଡ। ସ୍ୱଚ୍ଛତା ଅଛେ, ଟ୍ରାନ୍ସପରେନ୍ସି ଅଛେ। ମୋର ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକ, ଯେ ଆପଣ କମ୍ ସେ କମ୍ ନବୀନ ନିବାସ କାଜଗୁରୁ ବାହାରୁନ୍ ଓ ପିଲାଙ୍କର ସାଙ୍ଗେ ପଚାରୁନ୍, କଥା ହଉନ୍ ଯେ ଏଇ ପିଲାମାନେ ଦାଦନ କାହିଁକରି ଖଟ ମାରିଲେ ଯାଉଛନ୍। ପିଲାକୁ ପଚାରୁନ୍ ଯେ ପିଲାମାନେ କାହିଁକରି ଭଲ ପିଲାମାନେ ପରୀକ୍ଷାରେ ନେଇ ପାଇବା, ଆଜି ପଇସା ନେଇକିରି ଲାଞ୍ଚ ନେଇକିରି ଚାକିରି ଦଉଛ। ତ ତାର ତ ଆଜି ଗୋଟେ ମେଧାଟା ଗୋଟେ ଜ୍ଞାନଟା ଆଜି ଆଉ ମାପକାଠି ହେଇ ନାଇଁ ରହି ପଇସା ମାପକାଠି ହେଇଯାଇଛି। ବିଧାନସଭାରେ ଯେତେବେଳେ ବିଧାନସଭା ଅଧିବେଶନ ବସିଥିଲା, ସେତେବେଳେ ଯେତେବେଳେ ପଚରା ହଉଥିଲା ଯେ କେତେ ଲୋକ ଦାଦନ ଖଟିଗଲେ, ତିନ ଥର ଭୁଲ ଉତ୍ତର ଦେଲେ, କେତେବେଳେ 5 ଲକ୍ଷ ଲୋକ, କେତେବେଳେ 10 ଲକ୍ଷ ଲୋକ, କେତେବେଳେ 15 ଲକ୍ଷ ଲୋକ, ତାଙ୍କର ପାଖେ ତଥ୍ୟ ନାଇଁନ ଯେ କେତେ ଲୋକ ଦାଦନ ଖଟବାର ଲାଗି ଯାଇଛନ୍। ଏ ସରକାର ହେଉଛେ ନାହିଁ ନଥିବାର ସରକାର, ଲୋକ ଠକୁଛେ, ଭୁଆ ବୁଲୁଛେ। ଏ ସରକାର ଭାବୁଛେ ଲୋକ ମଦ ଟିକେ ଦେଇକିରି, ମାସ ଟିକେ ଦେଇକିରି, ଠକିକିରି, ଭଣିକିରି ଆଗାମୀ ଦିନରେ ଭୋଟ ଜିତିଗଲେ ମୋର କାମ ସରିଲା। ଇ ବୁଝି ନାଇଁ ପାର୍ବାର୍, ଯେତେବେଳେ ସୋନପୁରରୁ ଇ ମାଟିରୁ ପିଲାଟି ଯାଉଛେ ପଢ଼ବାର ଲାଗି, ସେ ସମ୍ବଲପୁର ହଉ, ରାଉରକେଲା ହଉ, ଭୁବନେଶ୍ୱର ହଉ, ତାର ବାପା ମା କେନ୍ ସ୍ୱପ୍ନରେ ଏତେ ପିଲାକେ ଛାଡ଼ୁଛନ୍? କେତେ କଷ୍ଟେ ସେ ପିଲା ପାଠ ପଢ଼ୁଛେ, କେତେ କଷ୍ଟେ ଯେନ୍ ଗାଁ ସ୍କୁଲରେ ମାଷ୍ଟର ନେନ ସେ ସ୍କୁଲରୁ ପାଠ ପଢ଼ିକିରି ପିଲା ଫାର୍ଷ୍ଟ କ୍ଲାସ ପାଇଁ ଭୁବନେଶ୍ୱର ପଢ଼ବାର ଲାଗି ଯାଉଛେ। ଗୁଆ ଦିନ ମୁଜୁରା କରିକି ଦାଦନ ଖଟିକିରି ଯାଇକିରି ସେ ପିଲାକେ ପଇସା ଦଉଛେ, ଲେକିନ୍ ସେ ପିଲାଙ୍କର ଭବିଷ୍ୟତ ଇ ନବୀନ ସରକାର ବରବାଦ କରୁଛେ। ଏଥିର୍ ଲାଗି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଡାକରା ଦେଇଛେ ଯେ ସବୁ ବିଧାନସଭାରେ ଇଟା ଆନ୍ଦୋଳନ ହେବା, ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ ହେବା। ମୁଁ ଚେତାଇ ଦଉଛେ ବିଜେଡ଼ି ସରକାରକେ, ମୁଁ ଚେତାଇ ଦଉଛେ ନବୀନ ପଟ୍ଟନାୟକକେ, ଯଦି ଏ ସବୁ କରପ୍ସନର ମୂଳଧାର ଯେନ୍ମାନେ ଏଥିରେ ଲିପ୍ତ ରହିଛନ୍, ତାହାକୁ ଯଦି ଆଗାମୀ ଦିନରେ ପର୍ଦ୍ଦାଫାସ୍ ନାଇଁ ହେବା, ଆଉ ମୁଁ ଜାଣିଛେ ଯେ ଇ ବିଧାନ ଇମାନେ ପର୍ଦ୍ଦାଫାସ୍ କରି ନାଇଁ ପାର, ଇ ଯେନ୍ ପୋଲିସ ଲାଗିଛନ୍ ଭିଜିଲାନ୍ସ, ଇ ଯେନ୍ ଲାଗିଛନ୍ ଆପଣଙ୍କର ଷ୍ଟେଟ୍ ପୋଲିସ ବାଲେ ପର୍ଦ୍ଦାଫାସ୍ କରି ନାଇଁ ପାରନ୍, ଇ ତାର CBI ତଦନ୍ତ ଦରକାର ଅଛି। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛେ, ତାହେଲେ ଯେନ୍ ମାନେ ଏଇ ଦୁର୍ନୀତିରେ ଲିପ୍ତ ଅଛନ୍ ତାଙ୍କର ନା ସାମ୍ନାକେ ଆସୁ। ତୃତୀୟ ମହଲା ତ କିଛି ଲମ୍ବିଛେ, ତାକୁ ଗିରଫ କରାଯାଉ। ଯଦି ଗିରଫ କରା ନେଇଯିବା, ଆଜି ତ କୁଶପୁତ୍ତଳିକା ଦାହ କରୁଛୁ, ଆମେ ଚେତେଇ ଦଉଛୁ ଆଗାମୀ ଦିନରେ ନବୀନ ନିବାସ ବସିକିରି ନବୀନ ପଟ୍ଟନାୟକ ଦାହ କରିବା ଶକ୍ତି ମୋର୍ଚ୍ଚା ପାଖରେ ଅଛି। ଏଥି କହିକିରି ଭାଷଣ ସମାପ୍ତ କର୍ମି। ଭାରତ ମାତା କି ଜୟ, ବନ୍ଦେ ମାତର। ଏ ବାବଦରୁ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ରିପୋର୍ଟର ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ାଇ ରହିଛନ୍ତି। ସତ୍ୟବ୍ରତ, ନିଯୁକ୍ତିରେ ଯେଉଁ ଜାଲିଆତି ଚାଲିଛି ବର୍ତ୍ତମାନ, ତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପି ପକ୍ଷରୁ ମଧ୍ୟ ଆଜି ସୁବର୍ଣ୍ଣପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୁଖ୍ୟତଃ ବିଜେପିର କ'ଣ ଦାବି ରହୁଛି? ଯେଉଁ ଚେତାବନୀ ବିଜେପି ପକ୍ଷରୁ ଦିଆଗଲା ଯେ ନିଯୁକ୍ତିରେ ଯେଉଁ ଜାଲିଆତି କରାଯାଉଛି, ଯେ ମେଧା ଛାତ୍ରଛାତ୍ରୀଙ୍କ ପରିବର୍ତ୍ତେ ଟଙ୍କାର କାରବାର ଏଠାରେ ଚାଲିଛି, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସୁବର୍ଣ୍ଣପୁରରେ ବିଜେପି ପକ୍ଷରୁ, ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଉଛି ବିଜେପି ପକ୍ଷରୁ। ଯେଉଁ ଅଭିଯୋଗ ଆସୁଥିଲା ପୂର୍ବରୁ ଯେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା, ସାମ୍ନାକୁ ଆସିଥିଲା, ଆଉ ଏବେ ଜାଲିଆତି ଅଭିଯୋଗରେ ବା ନିଯୁକ୍ତିରେ ଯେଉଁ ବଡ଼ ଜାଲିଆତି କରାଯାଇଛି ସେ ଅଭିଯୋଗରେ ସୁବର୍ଣ୍ଣପୁରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରୁଛି ବିଜେପି ଦଳ।
चपल भी